ତା ସହିତ ମୁଁ ଗୋଟିଏ ଛୋଟିଆ ପରାମର୍ଶ ମଧ୍ୟ ଅନୁଭବରୁ ନିର୍ବାଚନ କମିଶନକୁ ଦେବା ପାଇଁ ଚାହୁଁଛି। ଏ ଅନୁଭବ ମୋର ପ୍ରଥମ ଥର ପାଇଁ ନୁହେଁ, ଅତୀତରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି ସେହି ନିର୍ବାଚନରେ ମଧ୍ୟ ଅନୁରୂପ ଅନୁଭବ ହୋଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଯେଉଁଠି ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଏକା ସମୟରେ ହେଉଛି ଆଉ ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁମାନେ ବିଧାୟକ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଲୋକସଭାର ସାଂସଦ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ଚିହ୍ନ ଏକ ହେବା ଉଚିତ ନୁହେଁ। ଯଦି ଗୋଟିଏ ଚିହ୍ନ ହେବ ଏମ୍ପିର ଯେଉଁ ଚିହ୍ନ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମ୍ଏଲ୍ ଯେଉଁ ଚିହ୍ନ ହେବ, ସେଥିରେ ଭୋଟର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଗାଁ ଗହଳିର ଭୋଟର ଭାଇ ଭଉଣୀମାନେ ଯେଉଁମାନେ ସେଠି ସଚେତନ ବୋଲି ତ କହିବେ ନାହିଁ, ସେମାନେ ଅଧିକ ଉତ୍ସାହ ଅଧିକ ଭାବାବେଗରେ ଭୋଟ ଦିଅନ୍ତି। ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମ୍ପିକୁ ଦିଅନ୍ତି ବା କେତେବେଳେ ଏମ୍ଏଲ୍ଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହୋଇଯାଇପାରେ। ନିର୍ବାଚନ କମିଶନ ଯେତେବେଳେ ଗୋଟିଏ ଫେୟାର ପ୍ଲେ କଥା କହୁଛନ୍ତି, ଜଣେ ଭାବୁଛି ସେ ଏମ୍ପିକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ଏଲ୍ଏକୁ ଭୋଟ ଦେଇଥିବ, ଆଉ ଜଣେ ଭାବୁଛି ଏମ୍ଏଲ୍ଏକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ପିକୁ ଭୋଟ ଦେଇଥିବ। ଆପଣ ଯଦି ଫଳାଫଳକୁ ଟିକେ ଅନୁଧ୍ୟାନ କରିବେ, ଯେଉଁ ଜାଗାରେ ଏଭଳି ଘଟିଛି ସେଇଥିରେ ସଂଖ୍ୟା ଦୃଷ୍ଟିରୁ ବହୁତ ଭୋଟ ଏପାଖ ସେପାଖ ହୋଇଛି। ମୁଁ ମଧ୍ୟ ଏହାର ଶିକାର ଅତୀତରେ ହୋଇଥିଲି। ଏ ବିଷୟରେ ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟିଯାଇଛି, ମୁଁ ସେଟା ଅଭିଯୋଗ କରୁନାହିଁ। ନିର୍ବାଚନ ସରିଛି, ଭବିଷ୍ୟତରେ ଏ ପ୍ରକାର ଅସୁବିଧାରୁ ମୁକ୍ତି ପାଇବାକୁ ହେଲେ ନିର୍ବାଚନ କମିଶନ ତାଙ୍କର ଠୋସ୍ କଦମ ନେବା ଉଚିତ ବୋଲି ମୁଁ ବିଚାର କରେ। ଘସିପରା ସମ୍ପର୍କରେ ଏତିକି ମାତ୍ର କହିବି। ଆଉ ଗୋଟିଏ କଥା ଯେଉଁଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେତେବେଳେ ହ୍ୟାଲୋ ପ୍ଲସ୍ ଟୁ ଏକ୍ଜାମିନେର ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ସି ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।